ଆମ ଜୀବନରେ ଆସୁଥିବା ସମସ୍ୟା ଉପରେ ଆମେ ଆଲୋଚନା କରୁଛେ। ଆଜି ଆମେ ଆଉ ଟିକେ ଆଗକୁ ଦେଖିବା। ସମସ୍ୟା ସମସ୍ୟା ଏପରି ଏକ ଜିନିଷ ଯାହା ଏ ଦୁନିଆର ପ୍ରତ୍ୟେକ ଲୋକଙ୍କର ଥାଏ, ସେ ଧନୀ ହେଉ କିମ୍ବା ଗରିବ। ଧନୀ ଲୋକର ସମସ୍ୟା ଧନ ଲୋକ ଅନୁସାରେ ହୋଇଥାଏ, ଗରିବ ଲୋକର ସମସ୍ୟା ଗରିବ ଲୋକର ଚଳନୀ ଅନୁସାରେ ହୋଇଥାଏ। ଏ ଦେହରେ ଜୀବନ ଅଛି ମାନେ ସମସ୍ୟା ଅଛି। ସମସ୍ୟା ସରିଯିବ ଏମିତି କେବେ ହେବ ନାହିଁ। ଯଦି କେବେ ତୁମର ସମସ୍ୟା ନାହିଁ ବୋଲି ତୁମକୁ ଅନୁଭବ ହୁଏ, ଜାଣିବ ସେତେବେଳେ ତୁମେ ଆଉ ଏ ଧରାପୃଷ୍ଠରେ ନାହଁ। ଯେ ପର୍ଯ୍ୟନ୍ତ ଏ ଧରାପୃଷ୍ଠରେ ଆମେ ଅଛେ, ଆମ ସହ ସମସ୍ୟା ନିଶ୍ଚୟ ରହିବ। ସମସ୍ୟାର ପ୍ରକାର ଅଲଗା ହୋଇପାରେ, କିନ୍ତୁ ସମସ୍ୟା ରହିବ ସିଓର। ଏଠି ପ୍ରଶ୍ନ ଆସିଲା, ଯଦି ଆମ ଜୀବନ ସହ ସମସ୍ୟା ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ, ତେବେ ଆମେ କିପରି ଏ ସମସ୍ୟାର ସମ୍ମୁଖୀନ ହେବା? ସମସ୍ୟା ଆସିଲା ବୋଲି ଆମେ ସମସ୍ୟାକୁ ଡରିକି ପଳାୟନ କରିବା ନାହିଁ, ସମସ୍ୟାର ସମାଧାନ ଖୋଜିବା। ଆପଣଙ୍କର ସମସ୍ୟା କେତେ ବଡ଼ ବା ଗମ୍ଭୀର, ଏହା ଆପଣଙ୍କର ସମସ୍ୟାକୁ ଦେଖିବାର ନଜରିଆ ଉପରେ ନିର୍ଭର କରେ ଓ ଆପଣଙ୍କର ଜୀବନର ଅନୁଭୂତି, ଜ୍ଞାନ ଇତ୍ୟାଦି ଉପରେ ନିର୍ଭର କରେ। କିଛି ବୁଝିବନି ନା? ମୁଁ ଗୋଟେ ଉଦାହରଣ ଦେଇ ବୁଝାଉଛି। ମନେ କରନ୍ତୁ ଆମେ ଗୋଟେ ଗଣିତର ସମସ୍ୟାକୁ ଉଦାହରଣ ଭାବେ ନେବା। ଏଠାରେ ଦୁଇଜଣ ବ୍ୟକ୍ତି ମଧ୍ୟ ନେବା। ଜଣେ ସୂତ୍ର ସବୁକୁ ଭଲ ଭାବେ ଜାଣିଛି ଓ ଆଉ ଜଣେ ସୂତ୍ରକୁ ଅଳ୍ପ କିଛି ଜାଣିଛି। ଯେତେବେଳେ କି ସୂତ୍ର ସମସ୍ତଙ୍କ ପାଇଁ ସମାନ, ପ୍ରଶ୍ନ ମଧ୍ୟ ଦୁଇ ଜଣଙ୍କୁ ସମାନ ଦିଆଗଲା। ତ ଆମେ ଏଠାରେ ଦେଖିବା ବା ଲକ୍ଷ୍ୟ କରିବା ଯେ ପ୍ରଶ୍ନଟି ପଢ଼ି ସାରିବା ପରେ ଜଣକୁ ପ୍ରଶ୍ନ ଅତି ସହଜ ଲାଗୁଥିବା ବେଳେ ଅନ୍ୟ ଜଣକୁ ସେହି ପ୍ରଶ୍ନଟି କଠିନ ଲାଗୁଛି। ଆଉ ଲାଗିବା ସ୍ୱାଭାବିକ ମଧ୍ୟ, କାରଣ ଯେଉଁ ଲୋକଟି ଗଣିତର ସୂତ୍ର ସବୁକୁ ଜାଣିଛି ସେ ତ ପ୍ରଶ୍ନକୁ ସହଜ ବୋଲି ଭାବିବ, କିନ୍ତୁ ସୂତ୍ର ଜାଣିନଥିବା ଲୋକଟିକୁ ପ୍ରଶ୍ନଟି ଅତି କଠିନ ମନେ ହେବ। ଠିକ୍ ସେହିପରି ସମସ୍ୟା ଆମ ଜୀବନରେ ଗଣିତ ପରି ଆସିଥାଏ। ସମସ୍ୟା ଆସିଥାଏ ଆମ ଜୀବନକୁ ପରିପୂର୍ଣ୍ଣ କରିବା ପାଇଁ, ଜୀବନକୁ ସରଳ, ସୁନ୍ଦର, ସହଜ କରିବା ପାଇଁ, ନା କି ଆମ ଜୀବନକୁ କଷ୍ଟ ଦେବା ପାଇଁ। ସମସ୍ୟା ସହ ଯୁଦ୍ଧ କରିବାରେ ଜୀବନରେ ପୂର୍ଣ୍ଣତା ଥାଏ। ତାହାଦ୍ୱାରା ଆମେ ଠିକ୍ ଭୁଲ, ଭଲ ମନ୍ଦ, ଉଚିତ ଅନୁଚିତର ସଂଜ୍ଞା ଜାଣିପାରୁ। ଯିଏ ସମସ୍ୟାଟିକୁ ଅତି ସହଜରେ ପାର କରିଦେଇପାରେ, ଜାଣିବା ଉଚିତ ଯେ ସେ ଜୀବନକୁ ଅତି ସରଳ ଭାବେ ବୁଝିଛି। ଠିକ୍ ସେମିତି ସେହି ଗଣିତଟାକୁ ସମାଧାନ କରିପାରୁଥିବା ବ୍ୟକ୍ତି ଯେପରି ସୂତ୍ରକୁ ବୁଝିଛି। ଏଠି କଥା ଆସିଲା, ସମସ୍ୟାକୁ ଆମେ ଦେଖିବା କିପରି? ସକାରାତ୍ମକ ଦିଗ ସହ ଯୋଡ଼ି ଦେଖିବା ନା କି ନକାରାତ୍ମକ ଦିଗ ସହ ଯୋଡ଼ି ଦେଖିବା? ସକାରାତ୍ମକ ଦିଗ ସହ ଯୋଡ଼ି ଦେଖିଲେ ଆମେ ସମାଧାନର ବାଟ ପାଇପାରିବା। ନକାରାତ୍ମକ ଦିଗ ସହ ଯୋଡ଼ି ଦେଖିଲେ ଆମେ ଆହୁରି ସମସ୍ୟାରେ ପଡ଼ିବାର ସମ୍ଭାବନା ଥାଏ। ଆମର ନକାରାତ୍ମକ ଭାବନା ସମସ୍ୟାଟିକୁ ସମାଧାନ କରିବା ବଦଳରେ ଆହୁରି ଅଧିକ ଜଟିଳ କରିଦେଇଥାଏ, ଯେ ଏମିତି ଲାଗେ ଯେମିତି ଆମେ ଏ ଦୁନିଆର ଜଣେ ହିଁ ବ୍ୟକ୍ତି ଯିଏକି ଏହି ସମସ୍ୟାରେ ପଡ଼ିଛି ଓ ଏହାର କୌଣସି ବି ସମାଧାନ ନାହିଁ। ଠିକ୍ ସେହିପରି ସକାରାତ୍ମକ ଦିଗ ସମସ୍ୟାକୁ ଏତେ ସରଳ ରୂପ ଦେଇଥାଏ ଯେ ଯେପରିକି ଅତି ସହଜରେ ସମସ୍ୟାରୁ ମୁକ୍ତି ମିଳିଯାଇଥାଏ। ଟିକିଏ ବୁଝି ନହେଲା ଭଳିଆ ଲାଗୁଛି ନା? ଠିକ୍ ଅଛି, ଗୋଟେ ଉଦାହରଣ ସହ ବୁଝିବା। ଭିଡ଼ିଓଟି ତ ଲମ୍ବା ହେଇଗଲାଣି, ଉଦାହରଣଟି ଆରଥରକୁ ରଖୁଛି। ଜୟ ଜଗନ୍ନାଥ।